ପଥର ଉପରେ ଆମେ ବାପ ଝିଅ ଶୋଇପାରୁଛ, କ'ଣ କରିପାରିବି? ସରପଞ୍ଚ ସବେ ମାନେ କହିଲେ ଘର ତଳି ବାଗେଇ ଦିଅ, ମୁଁ ଘର ଖଣ୍ଡେ ଦେବି, ଏପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଏମ୍ ଏଲ୍ ବାବୁଙ୍କୁ ବାଟରେ ଦେଖିଲି, ମୁଁ କହିଲି ସାରେ ଘର ଖଣ୍ଡେ ଦିଅ, କହିଲେ ହଁ ଦେଖିବା ପରେ ବୁଝିବା। ରାଜ୍ୟରେ ବିକାଶର ବିଚିତ୍ର ଗତି, ଘର ଖଣ୍ଡେ ପାଇଁ ପଲିଥିନ ତଳେ ଥିବା ଲୋକଟିକୁ ଦେବାକୁ ପଡ଼ୁଛି ପ୍ରମାଣ। ଜନପ୍ରତିନିଧିଙ୍କ ଜାଣତରେ ଭୋକରେ ମରୁଛି ଗରିବ। ଇଏ ହେଉଛି ସ୍ୱାଧୀନତାର ସାତ ଦଶନ୍ଧି ପରେ ରାଜ୍ୟରେ ବିକାଶର ଚିତ୍ର, ଯେଉଁଠି ରାସ୍ତା କଡ଼ରେ ତିନି ଫୁଟ ଉଚ୍ଚର ପଲିଥିନ ତଳେ ଖରା ବର୍ଷାରେ ଦିନ କାଟୁଛନ୍ତି ଦିବ୍ୟାଙ୍ଗ ବାପା ଓ କୁନି ଝିଅ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଓସ୍ତିଆ ପଞ୍ଚାୟତ ବନ୍ଧପାଟଣା ଗାଁର ଦିବ୍ୟାଙ୍ଗ କେଶବ ସେଠୀ। ଘରଟିଏ ପାଇଁ ସରପଞ୍ଚଙ୍କଠାରୁ ବିଧାୟକ ପର୍ଯ୍ୟନ୍ତ ଗୁହାରି କରି ବିଫଳ, ଭାଗ୍ୟକୁ ଆଦରି ରାସ୍ତା କଡ଼ରେ ପଲିଥିନ ଟାଙ୍ଗି ପଡ଼ି ରହିଛନ୍ତି କେଶବ। ଖାଲି ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳର ଲୋକେ ବି ଗରିବର ଛାଟରୁ ବର୍ତ୍ତି ନାହାନ୍ତି। ଘର ନଥିବାରୁ ରାୟଗଡ଼ା ପୌରାଞ୍ଚଳର ପାଞ୍ଚ ନମ୍ବର ୱାର୍ଡରେ ଇଏ ହେଉଛି ବାସୁଦେବ ପାଲକାଙ୍କ ଘର। ବାସୁଦେବଙ୍କ ଏହି ଘରକୁ ଦେଖି ଲାଗୁଛି ସତେ ଯେମିତି ବାସୁଦେବଙ୍କ ପାଖ ମାଡ଼ିବାକୁ ଭୟ କରୁଛି ସରକାରୀ ଯୋଜନା। ରାସ୍ତା କଡ଼ରେ ପଡ଼ି ରହିଥିବା ଏକ ଦଦରା ଗାଡ଼ିରେ ଆଶ୍ରୟ ନେଇଛନ୍ତି ବାସୁଦେବ। ଗଛ ତଳେ ରହିବା କଥା ଆଜ୍ଞା, ଘର ନାହିଁ, ଦ୍ୱାର ନାହିଁ, କିଛି ଡ୍ରେନ୍ ତଳେ ରହିଛି ଆଜ୍ଞା। ଏ ଗାଡ଼ିରେ କେତେ କେତେବେଳେ ଶୋଇଦେଉଛି, ଜାଗା ନାହିଁ ବୋଲିକିରି। ସରକାର ଥ୍ରୁରୁ ଘର ତ ଚାଉଳ ତ ମିଳୁନାହିଁ ଆଜ୍ଞା, ଘର କୁଆଡ଼େ ମିଳିବ? ତଥ୍ୟ କହୁଛି ରାଜ୍ୟର ମୋଟ ଜନସଂଖ୍ୟାର 70% ଲୋକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ। ମୋଟ ଜନସଂଖ୍ୟା 4,66,00,000 ହୋଇଥିବା ବେଳେ ଏନ୍ଏଫ୍ଏସ୍ଏରେ ରହିଛନ୍ତି 3,23,00,000 ଲୋକ, ଯାହା ଭିତରୁ 87% ପ୍ରାଥମିକତାରେ ଥିବାବେଳେ 13% ଅନ୍ତୋଦୟ ଯୋଜନାରେ ରହିଛନ୍ତି। ଗ୍ରାମାଞ୍ଚଳରେ ମାସିକ 10,000 ଅଧିକ, ସହରାଞ୍ଚଳରେ 15,000 ଅଧିକ ରୋଜଗାର ନଥିବା ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ। ସେହିପରି ଅନ୍ୟ ଆଧାର ହେଲା ପକ୍କା କାନ୍ଥ ଥିବା ତିନି ବଖରା ଘର ଥିଲେ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଯଦି ଏହି ଆଧାରକୁ ଦେଖିବା ତାହେଲେ ରାଜ୍ୟର 70% ଲୋକଙ୍କ ମୁଣ୍ଡରେ ପକ୍କା ଛାତ ନାହିଁ ଏବଂ ରାଜ୍ୟରେ 3,23,00,000 ଲୋକଙ୍କର ମାସିକ ରୋଜଗାର 10,000 କମ୍। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ସିଆଳି ଲଟି, ମୂଷାଡଲି, କୈଠ ଢେପ, ତାମଳ ପଞ୍ଚାୟତର ଏ ଛବି ସ୍ପଷ୍ଟ ବୟାନ କରୁଛି ଗରିବୀର କଷାଘାତରେ ଜଡ଼ସଡ଼ ଏଠାକାର ଆଦିବାସୀ। ନବରଙ୍ଗପୁର ଝରିଗାଁ ବ୍ଲକ ଝୁମକୁସାଇ ଗାଁରେ ମଧ୍ୟ ସମାନ ସମସ୍ୟା। ବିକାଶର ବୟାନବାଜି କରୁଥିବା ବଡ଼ପଣ୍ଡାଙ୍କ ଦୃଷ୍ଟି କେବେ ଏ ଗାଁକୁ ପଡ଼ିଥିବାର ମନେ ହୁଏ ନାହିଁ। କିଛିଟା ଲୋକ ପାଉନାହାନ୍ତି ଚାଉଳ, କିଛିଟା ଲୋକ ପଇସା ପାଇନାହାନ୍ତି, ସେଇଟା କାମ ଟିକେ କଷ୍ଟ ଲାଗୁଛି। ସରକାର ତ ଦେଉଛନ୍ତି, ସେଇଟା କାହିଁକି ପାଉନାହାନ୍ତି? ସେଇଟାକୁ ଚାଉଳ ପାଇଲେ ପଇସା ନାହିଁ, ସେଇଟାକୁ ଆମକୁ ଟିକେ କଷ୍ଟ ଲାଗୁଛି। ନାଇଁ, କାହାକୁ ଦାୟୀ ନାହିଁ, ଆମ ସମସ୍ତଙ୍କର ସେଇଟା ଦାୟିତ୍ୱ ଥିଲା, ପ୍ରଶାସନ ଥିଲା, ବିଭାଗର ଥିଲା। ଦୁର୍ଗମ ଇଲାକାରେ ଦୁଃସ୍ଥିତିରେ ଥିବା ଏହି ଲୋକଙ୍କ ପାଇଁ ନା ସୃଷ୍ଟି ହୋଇଛି କର୍ମ ନିଯୁକ୍ତି, ନା ମିଳୁଛି ସରକାରୀ ପ୍ରୋତ୍ସାହନ। ତଥ୍ୟ ଅନୁସାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ହେଉଥିବା ଦାବି ତୁଳନାରେ ରାଜ୍ୟରେ ଅଧା ଜିଲ୍ଲାରେ 75%ରୁ କମ୍ ଲୋକଙ୍କୁ ମିଳିଛି କାମ, ଯାହାକୁ ଦେଖିବା ପରେ ମନକୁ ପ୍ରଶ୍ନ ଆସୁଛି, ଚାଷୀ ଓ ଗରିବଙ୍କ ସ୍ଥିତିକୁ ନେଇ ସରକାର ଦେଉଥିବା ଗୋଲାପୀ ଚିତ୍ର କେତେ ସତ? ନିର୍ବାଚନ ପୂର୍ବରୁ ବଡ଼ ବଡ଼ ଯୋଜନାରେ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କାର ଏହା କଳଙ୍କିତ କାହାଣୀ ନୁହେଁ ତ କ'ଣ? ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।